ମାନେ ଏଇଟା ପ୍ରଭୁ ଇଚ୍ଛା କରି କଣ କରିଛନ୍ତି ସେ ଦୀର୍ଘ ସହିଷ୍ଣୁ ହେଇଛନ୍ତି। କାଳେ ଆଜିର ବାକ୍ୟ ଏବର ବାକ୍ୟ ଏଇ ଶିକ୍ଷା ଶୁଣିକି କେହି ପରିବର୍ତ୍ତନ ହେବ ପରା ବୋଲି ଭାବି କରି ତାହେଲେ ବିଳମ୍ବ କରିବାର ଚାନ୍ସ ନାହିଁ। ଆମକୁ ଯେତିକି ସୁଯୋଗ ମିଳିଲାଣି ଏତିକି ସୁଯୋଗ ଅନ୍ୟମାନଙ୍କୁ ମିଳି ନାହିଁ। ଆମର ଦେଶର ପରିସ୍ଥିତି ଏମିତି ହେଲାଣି ଯୀଶୁକୁ ତ ମାନବେ ମିଶା ନାହିଁ, ବୁଝାଇଲେ ଉଲ୍ଟା ମାରବା ଖାଇବେ ସେମାନେ, ବୁଝା ସୁଝା ନାହିଁ। ଏବେ ମାନିଲେ ମାନ ନହେଲେ ନାହିଁ। ଯୀଶୁଙ୍କ ସାମ୍ନା ଠିଆ ହେବା ପାଇଁ ପଡିବ ବିଚାର କଲା ବେଳେ। ଏବେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ ନ କଲେ ବିଚାରକର୍ତ୍ତା ଭାବରେ ତ ସାମ୍ନା ହେବାକୁ ପଡିବ। ସେତେବେଳେ ହାତ ଯୋଡି କହିବେ ହଇ ଯୀଶୁ ମହାପ୍ରଭୁ ମୁଇଁ ତ ତମକେ ମାନତେ ନା ରହିଲି ହେ ପ୍ରଭୁ, ତମେ କେମିତି ମକେ ବିଚାର କରବାସ ବୋଲେ ପ୍ରଭୁ କଣ ବୋଲି କହିବେ ଥତିଆ ଥମ ନା তোকে 2000 ବର୍ଷ ହେଲା ସୁଯୋଗ ଦେଲି। ତୋର ଗାଁରେ ଗୋଟେ ମଣ୍ଡଳୀ ଥିଲା, ପ୍ରଚାରକ ମାନେ ଥିଲେ, ମଦ ଖାଇ ଗଞ୍ଜେଇ ଖାଇ ପାଷ୍ଟରକେ ମାରବାକୁ ଚର୍ଚ୍ଚ ଭାଙ୍ଗବାକୁ ଗଲିସ୍, ମାତ୍ର ତୁଇ କଣ କଲେ ଶୁଣିଲୁ ନାହିଁ। ମାନେ କଣ କହୁଛନ୍ତି ସମସ୍ତଙ୍କୁ ସୁଯୋଗ, ପ୍ରିୟ ଭାଇ ଭଉଣୀ ମାନେ ସମସ୍ତ